ପରିମଳର ଏହି ତିନୋଟି ଖାଦ୍ୟ ଆପଣଙ୍କର ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ କରିବାରେ ହେଲ୍ପ କରିବ। ଫାଷ୍ଟ ହେଉଛି 4-5ଟା ଭିଜା ବାଦାମ ସହିତ 2-3ଟି ଅଖରୋଟ ଆଉ ପମ୍ପକିନ୍ ସିଡ୍ କିମ୍ବା ଫ୍ଲାକ୍ସ ସିଡ୍କୁ ନେଇ ଜୁସ୍ ବନେଇକି ମର୍ଣ୍ଣିଂରେ ନେଇପାରିବେ, ଯେଉଁଥିରେ ଆମର ଭିଟାମିନ୍ ଇ ରହିଛି, ସ୍କିନ୍କୁ ସଫ୍ଟ ରଖିବାରେ ହେଲ୍ପ କରେ। ଓମେଗା 3 ରହିଛି ଯାହା ଇନଫ୍ଲାମେସନକୁ କମ୍ କରିବାରେ ହେଲ୍ପ କରେ। ସେକେଣ୍ଡରେ ଆପଣ ସ୍କିନ୍ ଫ୍ରେଣ୍ଡଲି ଫ୍ରୁଟ୍ସ ନେଇପାରିବେ, ଯେମିତି ପପାୟା, ଡାଳିମ୍ବ, ଅଁଳା, ଆପେଲ୍ ଏସବୁ ଜିନିଷ ନେଇପାରିବେ, ଯେଉଁଥିରେ ଆଣ୍ଟିଅକ୍ସିଡାଣ୍ଟ ରହିଛି ଯାହା ପିମ୍ପଲ୍ସକୁ କମ୍ କରେ, ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରେ, ଆମର ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରେ। ଯଦି ଗଟ୍ ଭଲ ଅଛି ତାହେଲେ ସ୍କିନ୍ ମଧ୍ୟ ବହୁତ ଭଲ ରହିବ। ଥାର୍ଡ଼ରେ ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ ନେଇପାରିବେ, ଯେମିତିକି ଗଜା ମୁଗ, ଓଟ୍ସ, ଭେଜିଟେବୁଲ୍ ପୋହା, ସିଝା ଅଣ୍ଡା, ଏମିତି କିଛି ବ୍ରେକଫାଷ୍ଟ ନେଇପାରିବେ ଯଦି ପ୍ରୋଟିନ୍ କୋଲାଜେନ୍ ବନେଇବାରେ ହେଲ୍ପ କରେ। ହର୍ମୋନାଲ ବାଲାନ୍ସ ହେଲେ ଆକ୍ନେ ମଧ୍ୟ କଣ୍ଟ୍ରୋଲ